ସିଏ ମୁଁ ଏ ବିଷୟରେ ଆଜି ପୁରା ତା ଭିତରେ ତନୁଘା ବିଷୟରେ ଜଣାପଡ଼ିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରୁ ମା ବାପର 80 ବର୍ଷର ବାପ ଏଇଭଳିଆ ଅବସ୍ଥାରେ ତାକୁ ତାଲା ପକାଇ ତାକୁ ଖାଇବା ନାହିଁ ପିଇବା ନାହିଁ କି ମେଡ଼ିକାଲ ଟ୍ରିଟମେଣ୍ଟ ନାହିଁ ଲୁଗାପଟା ଦେହରେ ବସ୍ତ୍ର ବି ନାହିଁ ତାକୁ ଘରେ ଛାଡ଼ି ଦେଇକି ପୁଅ ତାଲା ପକାଇ ଦେଇକି ପଳାଇ ଯାଉଛି ରୁଟି ପେଲିଦେଲା ଅଜ୍ଞା ପେଲିଦେଲା ସେ ବୁଢ଼ା ଖାଇଲା କି ମଲା କି ଗଲା ତା ହିସାବ ନାହିଁ ଆମେ ପୋଲିସ ଯେତେବେଳେ ଡାକିଲେ ଆମେ ଆସିକି ତାଙ୍କୁ ଯାଇ ତାଲା ଭାଙ୍ଗି ରେସ୍କ୍ୟୁ କରି ତାକୁ ଉଦ୍ଧାର କଲୁ ତାକୁ ବର୍ତ୍ତମାନ 108କୁ ଡାକିଛୁ ବର୍ତ୍ତମାନ 108ରେ ନେଇକି ମେଡ଼ିକାଲ ଯିବୁ ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇସାରିଲା ପରେ ଆଇନଗତ ଯାହା ବ୍ୟବସ୍ଥା ଅଛି ତା ପୁଅ ପ୍ରତି ତା ବୋଉ ପ୍ରତି ସେଟା ତୁରନ୍ତ କରାଯିବ ଅତି ମାନେ ଅତି ନିନ୍ଦନୀୟ ଅତି ଅସାମାଜିକ କଥା ଏଗୁଡ଼ା ପ୍ରପର୍ଟି ଏତେ ଲକ୍ଷ ଲକ୍ଷ ଟଙ୍କା କୋଟି କୋଟି ଟଙ୍କା ସମ୍ପତ୍ତି ସେ ବୁଢ଼ା ଥାଇକି ଆଜି ପୁଅ ବୋହୂ ମାନେ ଯେଉଁ ନିର୍ଯାତନା ଦେଇଛନ୍ତି ଏଭଳିଆ କେଉଁଠି ଏ ଘଟଣା ବିଲୟ ଆମ ଟାଉନ୍ ଏଭଳିଆ ଘଟିନି ମାନେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେ ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ନିହାତି ନେବା ଦରକାର ପୁଅ ବୋହୂଙ୍କୁ ଭିତରେ ଯେତେ ପ୍ରକାର ରୁଲ୍ ଓ ନିୟମ ଅଛି ସାମ୍ବିଧାନିକ ବିଷୟରେ ତାକୁ ନେବା ଦରକାର ପୁଅ ବୋହୂ ଆଜି ଆମେ ଇଭିନିଂ ପେଟ୍ରୋଲିଂ ସମୟରେ ଆମକୁ ଗୋଟେ 112ର କଲ୍ ଆଟେଣ୍ଡ କଲୁ 112ର କଲ୍ର ଗୀତାଞ୍ଜଳି ତ୍ରିପାଠୀ ଗୀତାଞ୍ଜଳି ତ୍ରିପାଠୀ ଯିଏକି ଯେ ଗୁରୁଚରଣ ତ୍ରିପାଠୀଙ୍କର ୱାଇଫ୍ ସିଏ କଲ୍ କରିଥିଲେ ଏବଂ ଆମେ ଆଟେଣ୍ଡ କଲା ପରେ ଆମେ ଜାଣିବାକୁ ଚାହିଁଲୁ ସିଏ ତାଙ୍କର ସ୍ୱାମୀ ଯିଏ ଗୁରୁଚରଣ ତ୍ରିପାଠୀ ସେ ତାଙ୍କୁ ଟର୍ଚର୍ କରିକି ବାହାରୁ ତାଲା ପକାଇ ଦେଇଥିଲା ସକାଳେ ତାଙ୍କୁ ତାଲା କାଲି ଗତକାଲିରୁ ପକାଇଥିଲା ସକାଳେ ସେ ଖୋଲି ଦେଇଥିଲେ ତାକୁ କିନ୍ତୁ ସେ ତାଙ୍କର ବାପାଙ୍କୁ ନିଜ ବାପା ଯିଏକି ମୋର ଦେନ୍ 80 ଇୟର୍ସ ଓଲ୍ଡ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ତାଙ୍କୁ ଆମେ ସେ ଘରେ ତାଲା ଯେଉଁ ପକାଇଥିଲେ ସେଟାକୁ ବର୍ତ୍ତମାନ ଆମେ ଇନ୍ ପ୍ରେଜେନ୍ସ ଅଫ୍ ଇ କାଉନସିଲର୍ ବାବୁ ଯିଏ ଅଛନ୍ତି ବାପି ବାବୁ ତାଙ୍କ ପ୍ରେଜେନ୍ସରେ ଉଦ୍ଧାର କଲୁ ଏବଂ ଆଉ ଲୋକାଲ୍ ଜେଣ୍ଟ୍ରି କିଛି ରହିଥିଲେ ସେମାନେ ତାଙ୍କୁ ଉଦ୍ଧାର କଲେ ଏବଂ ତୁରନ୍ତ ଆମେ 108କୁ କଲ୍ କରିକି ମେଡ଼ିକାଲ ଲଞ୍ଚ କରୁଛୁ ତାପରେ ଆଜ୍ ପର୍ ପ୍ରୋଭିଜନ୍ ରୁଲ୍ ଅନୁଯାୟୀ ଆଇଏସି ଯାହା ଷ୍ଟେପ୍ ନେବେ ଆକ୍ଚୁଆଲି ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି ତାଙ୍କର ଯାହା ୱାଇଫ୍ ଆମକୁ କହିଲେ ଯିଏ କମ୍ପ୍ଲେନ୍ କରିଥିଲେ କଲ୍ ଆଟେଣ୍ଡ କଲୁ ଯାହାର ତାଙ୍କ କହିବା କଥା ହଜବେଣ୍ଡ ୱାଇଫ୍ ଭିତରେ ତାଙ୍କର ଗୋଟେ ଡିସ୍ପ୍ୟୁଟ୍ ଚାଲିଛି ବର୍ତ୍ତମାନ ଦୁଇ ଭାଇ ତାଙ୍କର ବଡ଼ ଭାଇ ଯିଏ ତାଙ୍କର ଡ୍ୟୁରେସନ୍ ଯେଉଁ ବାପକୁ ରଖୁଛନ୍ତି ଟାଇମ୍ ଅନୁଯାୟୀ ତାଙ୍କର ମାସେ ପୁରିଗଲା ପରେ ଏବେ ସେକେଣ୍ଡ ବ୍ରଦର ଯିଏ ଗୁରୁଚରଣ ତ୍ରିପାଠୀଙ୍କର ପାଳି କିନ୍ତୁ ସେ ବାପକୁ ଆମେ ଯାହା ଦେଖିଲୁ ଠିକ୍ ଭାବରେ ଇଏ ବୟସ୍କ ଲୋକଙ୍କୁ ଠିକ୍ ଭାବରେ ତାକୁ ଟ୍ରିଟମେଣ୍ଟ କରୁନଥିଲେ ଏବଂ ଆମେ ତାଙ୍କୁ ଉଦ୍ଧାର କରିକି ମେଡ଼ିକାଲାଇଜ୍ କରୁଛୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।